ओम नमो भगवते वासुदेवाय। एकविंशोऽध्याय। विदुरवाच। ब्रह्मार तहु जात तनु जे पूर्वे स्वयंभुव मनु ताहार बंश ए जगते कि रूपे प्रसरिला जेते स्वयंभू बर पुत्र दुई स्वयंभू बर दुई पुत्र उत्तान पाद प्रिय व्रत तेजे प्रचंड से विराजे ए सप्त दीप मोहि पुंजे तार दुहिता अनुपम ताहार देवहूति नाम कर्धम तार निज पति तिनि भुवने देवहूति सेवा करई अनुव्रते जे धर्म पतिव्रता मते स्वामी स्वभावे षड भागे ताहार पुत्र जेते गर्भे जन्मिले कह मो अग्रते भोमुनि दया जेबे चिते से महाजति मुनि बर आकृति संगते विहार दक्ष जे ब्रह्मपुत्र थिले प्रसूति कन्या विभा देले से ब्रह्मा सुत ऋषि वर जोग साधने निर्विकार मुनि दुहिता पति पाई केबे हे संग न छाड़ई। मैत्रेयवाच। कर्धम राई वेद वर बोइले तुह सृष्टि कर ब्रह्मांक आज्ञा घेनि शिरे मिलिला सरस्वती तीरे घोर तपरे निमजिला शुण हो जेते तप कला देवଙ୍କ ଅୟୁତ ବରସେ ବସିଲା ଆତ୍ମାର ବିଶ୍ୱାସେ ତପସ ମାଧି କ୍ରୀଡ଼ା ଯୋଗେ ନିଶ୍ଚଳ ଭକ୍ତି ଅନୁରାଗେ ତାର ସମୀପେ ଋଷିକେଶ ତକ୍ଷଣେ ହୋଇଲେ ପ୍ରକାଶ ଶୁକ୍ଳ ଶରୀର ଶୂନ୍ୟ ମାର୍ଗେ ଯେ ରୂପେ ହୋଇ ସତ୍ୟ ଯୁଗେ ଶବଦ ବ୍ରହ୍ମ ରୂପ ଧରି ତେଜେ ଆଦିତ୍ୟ ନୁହେଁ ସରି ଲୋଚନ ପୁଣ୍ଡରୀକ ଦଳ ସୁନ୍ଦର ଅଳକା କପୋଳ ବିରାଜେ ବସ୍ତ୍ର ପରିଧାନ ସ୍ନିଗ୍ଧ ମୁଣ୍ଡ ଯେ ଶୋଭାବନ କିରୀଟ କୁଣ୍ଡଳ ବିରାଜେ ଶଙ୍ଖ କମଳ ଗଦା ସଜେ ଚକ୍ର ବିରାଜେ ଦକ୍ଷ କରେ ତେଜିଣ ଦଶ ଦିଗ ପୁରେ ସ୍ମିତ ଅଧର ରଙ୍ଗ ବେନି ବିରାଜେ ନିଜ ତେଜ ଘେନି ସୁନ୍ଦର ହାସ ମନ ମୋହେ କୋଟି କନ୍ଦର୍ପ ରୂପ ଶୋହେ ଗରୁଡ଼ କନ୍ଧେ ଆରୋହଣ ଅମୂଲ୍ୟ ରତ୍ନ ବିଭୂଷଣ ସୁରଙ୍ଗ ଅନୁଗ୍ରହ ମୁଖ ଦେଖନ୍ତେ ହରେ ଭବ ଦୁଃଖ ବ୍ରହ୍ମା ବରସେ ତପଶ୍ରମେ ଯେ ରୂପେ ବହେ ଉପଶ୍ରମେ ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ କୌସ୍ତୁଭ ମଣି କଣ୍ଠ ମାଝେ ଶୂନ୍ୟ ମଣ୍ଡଳେ ବିଷ୍ଣୁ ଦେଖି ଉଠିଲା ଆସନ ଉପେକ୍ଷି ରୋମହର ସେ କଳେ ବର ନୟନେ ପୁରେ ଅଶ୍ରୁ ଜଳ କର ଅଞ୍ଜଳି ଦେଇ ମାଥେ ଦଣ୍ଡ ପ୍ରଣାମ ଭୂମି ଗତେ ଆନନ୍ଦେ ପୁରେ ମନୋରଥେ ଅନ୍ତରେ ହୁଏ ଗତାଗତେ ଭୂନାଥ ତୋର ଦର୍ଶନ ନିର୍ମଳ କଲା ମୋ ନୟନ ଯେ ରୂପେ ଦେଖିବାର ଅର୍ଥେ ଯୋଗ ସାଧନ୍ତି ମୁନି ସନ୍ଥେ ଭୋନାଥ ତୁମ୍ଭର ଚରଣେ ଜୀବର ପରମ କାରଣେ ତୋ ପାଦ ପଦ୍ମ ଆଶ୍ରୟ କରି ଭବସାଗରୁ ଯାନ୍ତି ତରି ଏ ଭାବ ଛାଡ଼ି ଏ ସଂସାରେ ବିଷୟ ସୁଖ ଆଶ୍ରୟ କରେ ନରକେ ଯାନ୍ତି ସେହି ମତେ ସେ ତୋତେ ପାଇବେ କେମନ୍ତେ ସେହି ପ୍ରକାରେ ମନ ମୋର କଳ୍ପଇ ବିଷୟା ଗୋଚର ତୋର ଆଦେଶେ ସୃଷ୍ଟି ଧର୍ମେ କଳ୍ପିତ ଗୃହସ୍ଥ ଆଶ୍ରମେ ସେ ଗୃହ କର୍ମ ଧେନୁ ପ୍ରାୟେ କୁଟୁମ୍ବ ଜନ ମନ ମୋହେ ତୋର ଚରଣେ କଳ୍ପଦ୍ରୁମ କି ଆଶା ଲଭେ ପ୍ରାଣୀ ସମ ସେ ଅନୁଗ୍ରହେ ମନୁ ରାଜା କଳ୍ପିତ ତାହାର ତନୁଜା
ମୁଁ ପୁଣି ସର୍ପ ପ୍ରାଣୀ ହିତେ ଯେମନ୍ତେ ତୋ ଶରଣାଗତେ ବଳିନି ବେଦୀ ଗୃହ ଧର୍ମେ ଯେମନ୍ତେ ଗୋମୟୀ ଆଶ୍ରମେ ତୋ କଥା ତାପତ୍ରୟ କ୍ଷେତ୍ର ଏକଥା ଜଗତେ ବିଖ୍ୟାତ ତୋ ରୂପ ଗୁଣ ଅବତାର ନିର୍ମଳ ବହେ ସୁଧାଧାର ତୋତେ ଲୋଭିତ ଯାର ଚିତ ସେ ନୁହେଁ କାଳଗ୍ରସ୍ତେ ଗ୍ରସ୍ତ ତୁ ଏକ ରୂପୀ କ୍ଷୀଣ ଦେହ ଯୋଗମୋହିନୀ ଘୋରମୟ କରଇ ସୃଷ୍ଟି ସ୍ଥିତି ଅନ୍ତେ ଯେ ତୋର ଆଜ୍ଞା ଘେନି ଖ୍ୟାତେ ଓ ନାଥ ତୋହର ମହିମା କେ କହି ପାରେ ଗୁଣ ସୀମା ଏମନ୍ତେ ମୁନି ବାକ୍ୟ ଶୁଣି ଗରୁଡ଼ କନ୍ଧେ ଚକ୍ର ପାଣି ଜ୍ୟୋତିଷ ରୂପ ଶୂନ୍ୟ ଥାଇ କହନ୍ତି ମୁନି ମୁଖ ଚାହିଁ ଶ୍ରୀ ଭଗବାନ ବାଚ ଶୁଣଃ ପ୍ରଜାପତି ସୁତ ମୁଇଁ ଜାଣଇ ତୋର ଚିତ ତୁ ଯେଣୁ ପୂଜି ମୋ ଚରଣ କଳ୍ପିଲୁ ସୃଷ୍ଟିର କାରଣ ତୁ ଏବେ ସାବଧାନେ ଶୁଣ କହିବା ତହିଁର କାରଣ ତୋ ପୂର୍ବେ ପଦ୍ମଯୋନି ତନୁ ସମ୍ଭୂତ ସ୍ୱୟଂଭୁବ ମନୁ ଏ ବ୍ରହ୍ମା ବଂଶେ ରାଜା ହୋଇ ପୂଜନ୍ତି ସପ୍ତଦିପା ମହି ତାହାର ସତ୍ୟ ରୂପା ନାରୀ ସ୍ୱରୂପେ ଲକ୍ଷ୍ମୀ ରୂପେ ସରି ସେ ଏକ ଦିନେ ଏକ ମତେ ମୋ ରୂପ ଦେଖିବାର ଅର୍ଥେ ଏ ତୋର ସମୀପେ ସାକ୍ଷାତେ ମିଳିବେ ବେନି ଦିନ ଅନ୍ତେ ତାର ଦୁହିତା ଦେବହୂତି ରୂପେ ସମାନ ନୋହେ ରତି ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ ତୋ ରୂପ ଅତି ମନୋହର କି ତାହା ଅନୁରୂପେ ବଳ ସେ କନ୍ୟା ସମର୍ପିବ ତୋତେ ଯେ ବିଧି ବିଧାନ ଉକତେ ତୁମ ଚରଣେ ଚିତ ଦେଇ ଯେତେ ବରଷ ତପ ଧ୍ୟାଇ ନିରତେ କଲୁ ଆତ୍ମା ଯୋଗ ଏ ବିଶ୍ୱ ତତ୍ତ୍ୱ ଅନୁଭବ ମନୁ ଦୁହିତା ତାର ସଙ୍ଗେ ନିରତେ ଅଛି ଅନୁରାଗେ ସେ ତୋର ତୁଲେ କରି ଭାବ ସତରେ ଗର୍ଭ ପ୍ରସବିବ ତୋର ସଙ୍ଗତେ ତାର ବୀର୍ଯ୍ୟେ ଯେ ଅବା ପ୍ରତ୍ୟକ୍ଷ ଉପୁଜେ ରୂପେ କି ଦେବା ଅନୁପମ ହୋଇବ ଅନୁଗତ ନାମ ତୁ ଯେ ମୋହର ଭାବ ଧରି ଆତ୍ମାଇ ତୋର ପ୍ରୟ କରି ଅଶେଷ ଭୂତେ ତୋର ଦୟା ତୋତେ ନ ଲାଗେ ବିଷ୍ଣୁ ମାୟା ଆତ୍ମାରେ ଜଗତ ଆବୋରି ତୁ ଯେ ମୋହର ଭାବ ଭରି ତପସା ଧିଲୁ ଚିରକାଳେ ମୋହର ସଂସାର ଉଲ୍ଲୋଳେ ଏଣୁ ମୁଁ ପୋଷି ତୋହ ବୀର୍ଯ୍ୟେ ସ୍ୱଭାବେ ବିଷ୍ଣୁ ମହାତେଜେ ତୋହର ହେତୁ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ ଏମନ୍ତ କହି ମୁନି ଆଗେ ହରିଗ ମିଲେ ସ୍ୱର୍ଗ ମାର୍ଗେ ମିଳିଲେ ବିନ୍ଦୁ ସରୋବରେ ନିର୍ମଳ ସରସ୍ୱତୀ କୂଳେ ଦେଖିଲେ କର୍ଦ୍ଧର୍ମ ଶରୀର ତପସା ଧନେ ସେ ନିଷ୍ଠୁର ସେ ନଦୀ ତୀରେ ପୁଷ୍ପ ବନେ ଗଭୀର ପକ୍ଷୀ ନାଦ ଶୁନେ ଭୃଙ୍ଗ ସମୂହେ ନାଦ ବହେ ଶୁଭଇ ସାମଗାନ ପ୍ରାୟେ ଏମନ୍ତେ ଶୁଣ ହୋ ବିଦୁର ମନୁ ଯେ ବ୍ରହ୍ମାଙ୍କ କୁମାର ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହୀ ପାରିଷଦ ଯେତେ ମଧ୍ୟେ ବସଇ ଦେବହୂତି ବିଦୁର ମନେ କଲା ଭ୍ରାନ୍ତି ଏମନ୍ତେ ବିଦୁରର କୋଳେ ବିଷ୍ଣୁ ମିଳିଲେ ଋଷି ମେଳେ ଦେଖି ତାହାଙ୍କ ଭକ୍ତି ଭାବ ତନୁ ପୁଲକେ ପଦ୍ମନାଭ ସ୍ୱଭାବେ ଭକ୍ତ ଜନ ବନ୍ଧୁ ନୟନେ ଅଶ୍ରୁ ଜଳ ବିନ୍ଦୁ ପଡ଼ିଲା ସରସ୍ୱତୀ ତୀର ତେଣୁ ବୋଇଲା ବିନ୍ଦୁସର ପୁଣ୍ୟ ପବିତ୍ର ଶୁଦ୍ଧ ଜଳ
ସ୍ୱଭାବେ ନିର୍ମଳ ଶୀତଳ। ସେ ଜଳ ବିଷ୍ଣୁର ଚରଣେ, ସେବା କରନ୍ତି ମୁନିଗଣେ। ପୁଣ୍ୟ ପବିତ୍ର ବୃକ୍ଷ ଡାଳେ, ନାଦ କରନ୍ତି ପକ୍ଷୀ ମେଳେ। କ୍ରୀଡ଼ନ୍ତି ନାନା ବନ ଜୀବେ, ଗଭୀର ଶୁଭେ ରଙ୍ଗ ଭାବେ। ସକଳ ଋତୁ ଫଳ ଯହିଁ, ପୁଷ୍ପ ପଲ୍ଲବ ବିରାଜଇ। ଶତ ମୟୂର ଯୂଥ ଯୂଥ, କୋକିଳ ଭାବ ସୁଲଳିତ। କଦମ୍ବ ଚମ୍ପକ ଅଶୋକ, ନାଗେଶ୍ୱର ଯେ କୁରୁବକ। କରଞ୍ଜ ପସନ ଆସନ, କୁନ୍ଦ ମନ୍ଦାର ଚ୍ୟୁତବନ। ସାରସ ଚକ୍ରବାକ ବାଣୀ, ଅତି ଗଭୀର ପରିମାଣୀ। ଗୟଳ ଶଲଭ କୁଞ୍ଜର, କୁରଙ୍ଗ ହରିଣ ଶୂକର। ବାନର ଗୋଲାଙ୍କୁଳ ସାଜେ, ବକୁଳ କସ୍ତୁରୀ ବିରାଜେ। ସେ ତୀର୍ଥ ବରେ ଆଦି ରାଜା, ରଥେ ମିଳିଲେ ମହାତେଜା। କଳତ୍ର ଦୁହିତା ସମେତେ, ପ୍ରବେଶ କଲା ରତ୍ନ ପଥେ। ଦେଖିଲା ମୁନିଙ୍କ ବଦନ, ସ୍ୱଭାବେ ତେଜ ହୁତାସନ। ସ୍ୱଭାବେ ଘୋର ତପ ତେଜେ, ସୁନ୍ଦର ଶରୀର ବିରାଜେ। ବିଷ୍ଣୁ ଜନ୍ମିବେ ତ ଶରୀରେ, ସୁନ୍ଦର କେତେକ ମାତରେ। ବିଷ୍ଣୁ ଗଭୀର ସାଧୁ ବାଣୀ, ସେ ମୁନି କନେ ପଥେ ଶୁଣି। ରୋମ ପୁଲକ କଳେବର, ନେତ୍ରେ ଆନନ୍ଦ ଅଶ୍ରୁଧାର। ଶିରେ ସୁନ୍ଦର ଶୋହେ ଜଟା, ବସନ ବେଷ୍ଟିତ କାଛଟା। ଶ୍ୱାନ ଶୂକର ଶୋହେ ଗାତ୍ରେ, ହାସ୍ୟର ପ୍ରାୟେ ଅସମ୍ଭୂତେ। ରଥ ଉପରୁ ଅବତରି, ମୁନି ସମୀପେ ଦଣ୍ଡଧାରୀ। ମିଳିଲା ଯୋଡ଼ିବେନି ପାଣି, ଦେଖି ଉଠିଲେ ବେଗେ ମୁନି। ବସାଇ ପୂଜିଲେ ଆସନେ, କହନ୍ତି ଅମୃତ ବଚନେ। ତୋର ଗମନ ନୃପବର, ଏ ଯଶ ଆଶ୍ରମ ମୋହର। ରାଜା କୁମର ପ୍ରଶ୍ନ ଶୁଣି, ସନ୍ତୋଷେ ପୂଜି ବିପ୍ରମଣି। ବିଷ୍ଣୁ ଆଦେଶେ ଚିତ୍ତେ ଶୁଣି, ରାଜା ଆଦେଶେ ଚାହିଁ ଭଣି। ଆନନ୍ଦେ ଉଲ୍ଲୋଳେ ଲୋଚନେ, କହନ୍ତି ଅମୃତ ବଚନେ। ତୁମ୍ଭ ଭ୍ରମଣ ଏ ଜଗତେ, ସାଧୁ ଜନ ରକ୍ଷଣ ଅର୍ଥେ। ଅସାଧୁ ଜନ ବିନାଶନେ, ନିଶ୍ଚଳ ଧର୍ମର ସ୍ଥାପନେ। ଏ ଦୁଷ୍ଟ ଦିଗପାଳ ତେଜ, ଏଣୁ କ୍ଷତ୍ରିୟ ଅଷ୍ଟଭୁଜ। ଦିଗପାଳଙ୍କ ତେଜ ଧରେ, ଅସାଧୁ ଜନ୍ମ ଗର୍ବ କରେ। ଘୋର ଗର୍ଜନ ଅନ୍ୟ ଭାବେ, ଉଦଣ୍ଡ ସ୍ୱର୍ଗେ ମତ୍ତ ଗର୍ବେ। ବେଷ୍ଟିତ ଚତୁରଙ୍ଗ ବଳ, ତୋ ଭ୍ରମ ଅବନୀ ମଣ୍ଡଳ। ସୁଜନ ପ୍ରାୟେ ତେଜ ଧରି, ଗିରି କାନନେ ବ୍ରହ୍ମଚାରୀ। ଶତ୍ରୁ ବିନାଶେ ଅବଧାନ, ରାଜାର ଧର୍ମ ଏ ସମାନ। ଏହା ନ କରି ଯେବେ ଘରେ, ସୁଖେ ଶୟନ ନିଦ୍ରା କରେ। ତେବେ ଆନନ୍ଦ ରିପୁ ବଳ, ନାଶନ୍ତି ଅବନୀ ମଣ୍ଡଳ। ତଥାପି ଶୁଣ ହେ ରାଜନ, ଯେ ଆଦି ତୁମ୍ଭ ଆଗମନ। ତୁମ୍ଭର ପ୍ରିୟ ଭାବ ବହି, ସୁହୃଦ ଭାବେ ପଚାରଇ। ଏ ମନ୍ତେ କହି ରାଜା ଆଗେ, କର୍ଦ୍ଦମ ରହି ସ୍ତମ୍ଭୀ ଭାବେ। କୃଷ୍ଣର ବଚନ ସୁମରି, ଅଧିକ ପ୍ରିୟ ଭାବ କରି। ସେ ମୁନି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ କର୍ଦ୍ଦମ ମୁନି ଶିଷ୍ୟ ସମ୍ବାଦେ ନାମ एकविंशोऽध्यायो। ଓಂ ନମୋ ଭଗବତେ ବାସୁଦେବାୟ।